गणपति बाबा अगले वर्ष तू जल्दी आना। କେନ୍ତା ଅଛ? ଆଇ ହୋପ୍ ସେ ଭଲ୍ ଥିବ। ତ ଆଜି ଆମର୍ ଗାଁ ନା ହଉଛେ ଗଣେଶ ପୂଜା ବିସର୍ଜନ। ତ ଏଇଟା ମୋର ଭାଇ ସାଙ୍ଗେ ଭାରି ଛୁଟା ଅଛେ ମୋର ଭାଇ ଅନନ୍ତ। ତ ଭାଇ କେନ୍ତା କର୍ମା? ପୁରା ଫୁଲ୍ ଜସେବା ଧୁମ୍ ନା ଜମା। ତ ଏଇଟା ଆମେ ବାହାରିଗଲୁ, ଏଇଟା ଯାଉଛୁ, ଏଇଟା ଇନୁ ବେଶୀ ଦୂର ନିନ ହେଇଯିବା ଅଧା କିଲୋମିଟର କେତେ। ତ ଚାଲ ଯିମା। ତ ଏଇଟା ଆମେ କ୍ଷେତ ବାଟ ହେଇକିରି ଯାଉଛୁ। ତ ଆଗେ ଦିଶୁ ଆମର ଗାଁ, ତ ସେଇନା ହଉଛି ଗଣେଶ ପୂଜା। ତ ଏଇଟା ଆମେ ମଣ୍ଡପ ନେ ପହଞ୍ଚିଗଲୁ। ତ ଏଖାନେ ଆମର ଗଣେଶ ମୂର୍ତ୍ତିକେ ନେମୁ ଭସାଣି ଲାଗି। ତ ଏଇଟା ଆମେ ବାହାର କରିକି ନେଉଛୁ। ଗଣପତି ବାବା, ଗଣପତି ବାବା, ଗଣପତି ବାବା। ଆଗରେ ଫ୍ରେଣ୍ଡସ୍ଟା ଆମେ ପୁରା ରେଡ଼ି ହେଇଗଲୁ ନ। ଆଉ ଇଦି ଆମର ଗାଡ଼ି ପୁରା ରେଡ଼ି ଅଛେ। ତ ବାବା କିଛି ଲଦିଛୁଁ। ତ ଇଆଡ଼େ ଅଛେ ଆମର ଡିଜେ। ତ ଭାଇ ବିସର୍ଜନ କର୍ମା? ତ ନାଚମା? ତ ଭାଇ ତ ପୁରା ଫୁଲ୍ ରେଡ଼ି। ତ ଚାଲ ଭିଡ଼ିଓ ଶୁରୁ କର୍ମା। ତ ଏଇଟା ଭସାନି ପହିଲା, ଏଇଟା ଭସା ଟିକେ ଟିକେ ମଟା ହେଉଛି, ଏଇଟା ଦେଖିପାରିଦେବେ ରଖାଉଛନ୍ ସେମାନେ। ତ ଆମର ଗାଁର ଭସାଣିଟା ପୁରା ଫୁଲ୍ ଧୁମ୍ଧାମ୍ ଦିଏ। ତ ଭିଡ଼ିଓ ବି ଫୁଲ୍ ଲଗାଉ, ଲାଷ୍ଟକୁ ଦେଖୁଁ ଦର୍ଶକ ବନ୍ଧୁ।
तो भाई मैंने वीडियोटा केन्दा लाला प्लीज लाइक करो शेयर करो कमेंट करो और सब्सक्राइब करवा नहीं भूलो।